ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼୍ଲାଇନ୍ସ୍ କୋଡ଼ିଏ ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ବିଭିନ୍ନ ରାଜ୍ୟ ଓ କେନ୍ଦ୍ର ପାଇଁ ଉଦାହରଣ ପାଲଟିଛି ନବୀନ ମଡ଼େଲ୍ ଓଡ଼ିଶା ସ୍କୁଲ ରୂପାନ୍ତରଣ ଢାଞ୍ଚାରେ କେନ୍ଦ୍ର ସରକାର ଆରମ୍ଭ କରିବେ ପିଏମ୍ସି ସ୍କୁଲ ଜାଲରେ ପଡ଼ିଲା ଚାରୋଟି ବିରଳ ତେଲିଆ ବୁରେଇ ମାଛ ସଇଁତିରିଶ ଲକ୍ଷ ଟଙ୍କାରେ ନିଲାମ ହେଲା ଅଣ୍ଡିରା ମାଛ ପାରାଦ୍ୱୀପ ଫ୍ଲାଟ୍ ଦେବା ନାଁରେ ପ୍ରାୟ ଏକ କୋଟି ଷୋହଳ ଲକ୍ଷ ଟଙ୍କା ଠକେଇ ଏହି ଅଭିଯୋଗରେ ବନ୍ଧା ହେଲେ ବିଲ୍ଡର ସଂସ୍ଥାର ନିର୍ଦ୍ଦେଶକ ଅମରେଶ ଷଡ଼ଙ୍ଗୀ ଭୁବନେଶ୍ୱର ଓଡ଼ିଶାରେ ଅଗ୍ନିପଥ ଯୋଜନାକୁ ନେଇ ବିରୁଦ୍ କଟକରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଆଶାୟୀ ପ୍ରାର୍ଥୀ ସାବଧାନ ଦେହଜୀବୀ ସମ୍ପର୍କ ହେବ ମହାବେମାରୀ ବାଇଶ ଜିଲ୍ଲାରେ ଦଶ ହଜାର ଦେହଜୀବୀ ରିପୋର୍ଟ ଓଡ଼ିଶା କିଏ ହେବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ଏନ୍ଡିଏ ପ୍ରାର୍ଥୀ ଘୋଷଣା କରିନଥିଲାବେଳେ ଚର୍ଚ୍ଚାରେ ଭେଙ୍କିୟା ନାଇଡୁ ଅଗ୍ନିପଥ ବିରୁଦ୍ଧରେ ଜୁନ୍ ଅଠରରେ ବିହାର ବନ୍ଦ ଘୋଷଣା ମୋଦି ସରକାରଙ୍କୁ ବାସ୍ତରି ଘଣ୍ଟାରେ ମହଲତ ଦେଶରେ ପ୍ରାୟ ଆଠ ହଜାର କୋଟିପତି ଚଳିତ ବର୍ଷ ବିଦେଶରେ ବସବାସ କରିବାକୁ ପ୍ରସ୍ତୁତ କରୁଛନ୍ତି ରିପୋର୍ଟ ସ୍ଵିଗି ଜୋମାଟୋକୁ ଏଫ୍ସିସିଆଇର ନିର୍ଦ୍ଦେଶ ଏକ ଜୁଲାଇରୁ ଡେଲିଭରି କରିବାକୁ ପଡ଼ିବ କେବଳ ଭଲ କ୍ୱାଲିଟିର ଖାଦ୍ୟ ନକଲି ଔଷଧ ଉପରେ ଲାଗିବ କଟକଣା ଏଣିକି କ୍ୟୁଆର୍ କୋଡ଼୍ରେ ମେଡ଼ିସିନ୍ ପ୍ରଣମାନ ଯାଞ୍ଚ ହେବ ସହଜ ପିଲାଙ୍କ ସ୍କୁଲ ଛାଡ଼ିଲେନି ଅଭିଭାବକ ଛାତ୍ରଛାତ୍ରୀଙ୍କ ଘରେ ସାମ୍ନାରେ ଶୋଇ ପ୍ରଧାନ ଶିକ୍ଷକଙ୍କ ଧାରଣା ତେଲେଙ୍ଗାନା ଅଗ୍ନିପଥ ଯୋଜନାକୁ ବିରୁଦ୍ଧ ଜାରି ପୋଲିସ ଗୁଳିରେ ଜଣେ ମୃତ ବିଶାଖାପାଟଣା ଭାରତ ହେଭି ଇଲେକ୍ଟ୍ରିକାଲ ଲିମିଟେଡ୍ ଭେଲ୍ ତରଫରୁ ଟ୍ରେଡ୍ ଆପେଣ୍ଡିସି ପଦବୀ ପାଇଁ ନିଯୁକ୍ତି ଗ୍ରହଣ କରୁଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଭାଇ ଅଗ୍ରସାନ୍ ଗେହଲଟଙ୍କ ଘରେ ଆଜି ସିବିଆଇ ଚଢ଼ାଉ କରିଛି କୋଭିଡ୍ ପରେ ସୋନିଆ ଗାନ୍ଧୀଙ୍କ ନାକରୁ ପଡ଼ିଥିଲା ରକ୍ତ ଜୟରାମ ରମେଶ ଜାରି କଲେ ହେଲ୍ଥ ଅପଡ଼େଟ୍ ମହାରାଷ୍ଟ୍ର ଏମ୍ଏଲ୍ସି ନିର୍ବାଚନରେ ଭୋଟ୍ ଦେଇପାରିବେନି ନବାବ ମଲ୍ଲିକ ଓ ଅନୀଲ ଦେଶମୁଖ ଆବେଦନ ହାଇକୋର୍ଟରେ ଅଗ୍ରାହ୍ୟ ଅଗ୍ନିପଥ ସମ୍ପର୍କରେ ବଡ଼ ଅପଡ଼େଟ୍ ଆସନ୍ତା ଚବିଶ ତାରିଖ ଠାରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା ସରକାର ସୁଇସ୍ ବ୍ୟାଙ୍କରେ ଭାରତୀୟ ଜମା ଟଙ୍କା ବର୍ଷକ ମଧ୍ୟରେ ପଚାଶ ପ୍ରତିଶତ ବୃଦ୍ଧି ହୋଇଛି ରିପୋର୍ଟ ଲମ୍ବୁଛି ଯୁଦ୍ଧ ବଢ଼ୁଛି ସଙ୍କଟ ୟୁକ୍ରେନ୍ ସହଯୋଗୀଙ୍କ ମଧ୍ୟରେ ଫାଟ ଯୁଦ୍ଧ ଜାରି ରଖିବାକୁ ବଲ୍ଟିକ୍ ଦେଶରେ ଦାବି ପ୍ରଥମ ଥର ପାଇଁ ବଲିଉଡ଼୍ରେ ନଜର ଆସିବ ଅଲୁଆ ଅର୍ଜୁନ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି ଟ୍ୱେଣ୍ଟି କ୍ରମାଗତ ବିଜୟ ଲକ୍ଷ୍ୟରେ ଭାରତ